Hello my dear students, welcome to my channel Aparajita 247. So ଆମେ ଯେଉଁ ମିଲ୍ସ ମେଥଡ଼ ପଢ଼ୁଥିଲେ, ଏକ୍ସପେରିମେଣ୍ଟାଲ ମେଥଡ଼୍ସ ଅଫ୍ ମିଲ୍ ଯେଉଁ ପଢ଼ୁଥିଲେ, ଆମେ ସେଥିରେ ଅନ୍ୱୟ ପଦ୍ଧତିଟା ପଢ଼ି ଦେଇଛେ ଆଉ ତା'ର ନିରସନ ପଦ୍ଧତି ଯେଉଁ ତିନିଟା ଥିଲା, ସେଗୁଡ଼ା ବି ଆମେ ପଢ଼ି ଦେଇଛେ। ପ୍ଲିଜ୍, ଯେଉଁମାନେ ଫର୍ଷ୍ଟ ଭିଡ଼ିଓଟା ନ ଦେଖିଛ, ପ୍ଲିଜ୍ ଯାଇକି ତା ସେ ଫାର୍ଷ୍ଟ ପାର୍ଟଟା ଦେଖିକି ଆସ ଆଣ୍ଡ ତାପରେ ଏଠି ଦେଖିବ। ଆଉ ଗୋଟେ କଥା ରହିଲା କ'ଣ ନା, ଏତେ ଲେଟ୍ କ'ଣ ପାଇଁ କି ତୁମର ଲାଷ୍ଟ ଭିଡ଼ିଓ ପରେ ଏତେ ଲେଟ୍ କ'ଣ ପାଇଁ ନେକ୍ସଟ କ୍ଲାସ୍ଟା? Because ଦେଖ, ତୁମେମାନେ ତ ମୁଁ ତୁମକୁ ପରିଶ୍ରମ କରି ପଢ଼ଉଛି, ସେ କିଛି ତ ତୁମକୁ ଦେବାକୁ ପଡ଼ୁନି। ତମେ ବସ୍ ଗୋଟେ ଲାଇକ୍ ବି କରିପାରୁନ। କାହାକୁ ସେୟାର କରିବା ନ କରିବା ଅଲଗା କଥା, ସବସ୍କ୍ରାଇବ୍ କରିବା ନ କରିବା ସେଇଟା ଅଲଗା କଥା। ତମେ ଯଦି ଗୋଟେ ଲାଇକ୍ ବି ନ କରିବ, ତାହେଲେ ମୋତେ କ'ଣ ଫିଲ୍ ହେବ କି ମୁଁ ପିଲାମାନଙ୍କୁ ପଢ଼େଇ ପାରୁନି, ସେମାନଙ୍କର କିଛି କାମରେ ଆସୁନି ସେଇଟା। ତାହେଲେ ଯଦି ତୁମମାନଙ୍କର କାମରେ ହିଁ ଆସୁନି, ତାହେଲେ ମୁଁ କାହିଁକି ସେଇଟାକୁ ଟାଇମ୍ ବର୍ବାଦ କରିବି? ଠିକ୍ ଅଛି, ହଉ ଛାଡ଼, ଟାଇମ୍ ୱେଷ୍ଟ କରିବାନି, ପଢ଼ିବା। ଓକେ, ମୁଁ ଯେହେତୁ ଷ୍ଟାର୍ଟ କରିଛି, ମୁଁ ଏଇ ବିଷୟଟା ସରେଇଦେବି, ତାପରେ ତୁମେ ତୁମର ଯାହା କରୁଛ କରୁଥାଅ। ଓକେ, ସୋ ବ୍ୟତିରେକ ପଦ୍ଧତି। ବ୍ୟତିରେକ ପଦ୍ଧତି କ'ଣ ନା, ତାର ଗୋଟେ କ'ଣ ନା, ତଦନ୍ତାଧୀନ ବିଷୟଟି ଘଟୁଥିବା ଗୋଟିଏ ଦୃଷ୍ଟାନ୍ତ ଏବଂ ଘଟୁନଥିବା ଅନ୍ୟ ଏକ ଦୃଷ୍ଟାନ୍ତ ମଧ୍ୟରେ ଆନୁଷଙ୍ଗିକ ଅବସ୍ଥାଗୁଡ଼ିକ ସମାନ ଥାଇ କେବଳ ଗୋଟିଏ ବିଷୟରେ ପାର୍ଥକ୍ୟ ପରିଲକ୍ଷିତ ହେଉଥିଲେ ଏବଂ ତାହା ପୂର୍ବବର୍ତ୍ତୀ ଦୃଷ୍ଟାନ୍ତରେ ହିଁ ଉପସ୍ଥିତ ଓ ପରବର୍ତ୍ତୀ ଦୃଷ୍ଟାନ୍ତରେ ଅନୁପସ୍ଥିତ ଥିଲେ, ଯେଉଁ ବିଷୟଟିରେ ଦୃଷ୍ଟାନ୍ତ ଦୁଇଟି ପୃଥକ ବୋଲି ପରିଗଣିତ ହୁଅନ୍ତି, ତାହା ଗୋଟିଏ କାର୍ଯ୍ୟ କିମ୍ବା କାରଣ କିମ୍ବା କାରଣର ଗୋଟିଏ ଅଂଶ ହୋଇପାରେ। ସୋ ତମେ କ'ଣ ନା, ତମର ଏଇଟା ସେ କହୁଛି କି ଦୁଇଟା ତମେ ଏକ୍ଜାମ୍ପଲ୍ ନେବ ବା ଦୁଇଟା ଘଟଣା ନେବ, ଠିକ୍ ଅଛି? ଯେମିତିକି ଏଇଠି, ଓକେ, ଦୁଇଟା ଘଟଣା ତମେ ନେବ, ତା ଭିତରେ ଯେଉଁଟା ମାନେ ବ୍ୟତିରେକ, ମାନେ କ'ଣ ନା ଡିଫରେନ୍ସ, ଓକେ, ଯାହା ଡିଫର କରୁଥିବ, ଯାହା କିଛି ଅଲଗା ଥିବ, ସେଇଟା ହିଁ ତମର ହେବ କାରଣ ବା କାରଣର କିଛି ଅଂଶ। ଯେମିତିକି କ, ଖ, ଗ ଯଦି ଇଏ ରହିଲା ପୂର୍ବଗରେ ବା କାରଣରେ, ତାର କାର୍ଯ୍ୟ କ'ଣ ଆସୁଛି ନା ଚ, ଛ, ଜ। ଓକେ, ତାପରେ ଇଏ ହେଲା ଗୋଟେ କ'ଣ ନା ଗୋଟେ ଦୃଷ୍ଟାନ୍ତ ବା ଘଟଣା। ତାପରେ ଆଉ ଗୋଟେ ଘଟଣା ତମେ ନେଲ କ'ଣ ନା ଖ, ଗ, ତାର ଇଏ ହେଲା କାରଣ, ଇଏ ହେଲା କାର୍ଯ୍ୟ, ଛ ଆଉ ଜ। ହେଲେ ତମେ ଏଇ ଯେଉଁ ଫାଷ୍ଟଟା ନେଇଥିଲ କ'ଣ ନା କ, ଖ, ଗ, ଏଥିରେ ଆସିଥିଲା କ'ଣ ନା ଚ, ଛ, ଜ। ହେଲେ ଯେତେବେଳେ ତମେ ଖ ଆଉ ଗ ଖାଲି ନେଲ, ସେତେବେଳେ କ'ଣ ଆସିଲା ନା ଛ ଆଉ ଜ ଖାଲି ଆସିଲା। ତାହେଲେ ଏଇଠି କ'ଣ ଏକ୍ସଟ୍ରା ଅଛି ନା ଖାଲି କ ଏଇଠି ଏକ୍ସଟ୍ରା ଅଛି ଏଇ ପୂର୍ବ ଧାଡ଼ିରେ ଯଦି ଦେଖିବ, ଆଉ କାର୍ଯ୍ୟ ମାନେ କାରଣ ଧାଡ଼ିରେ କ ଏକ୍ସଟ୍ରା ଅଛି, ଏଇଠି ଚ ଏକ୍ସଟ୍ରା ଅଛି। ତାମାନେ କ ଆଉ କ ଯେତେବେଳେ ଅଛି, ଚ ସେତେବେଳେ ଅଛି। ତାମାନେ କ'ଣ ନା କଟା ହେଉଛି ଚର କାରଣ। ସୋ ଇଏ ହେଲା କ'ଣ ନା ବ୍ୟତିରେକ ପଦ୍ଧତି। ତାର ଯଦି ତମେ ଏକ୍ଜାମ୍ପଲ୍ ଦେଖିବ, ଓକେ, ତାର ଯଦି ତମେ ଏକ୍ଜାମ୍ପଲ୍ ଦେଖିବ, ଦେଖ, ତମେ କହିବ କି ଗୋଟେ ଆଥଲେଟ୍ଟେ ହେଲା। ଏଇଠି ସେ ଅଲଗା ଦେଇଛି, ମୁଁ ଅଲଗା କହୁଛି ତମକୁ, ଶୁଣ। ମାନେ ଗୋଟେ ଆଥଲେଟ୍ଟେ ଦେଖିଛ ନା ନାଇଁ, ଯେଉଁ ଖେଳନ୍ତି ଖେଳରେ? ସୋ ଗୋଟେ ଆଥଲେଟ୍ଟେ କ'ଣ ହେଇଛି ନା ସେ ଟାୟାର୍ଡ଼ ଫିଲ୍ କରୁଛି। ହେଲେ କ'ଣ ହେଲା ନା ତାଙ୍କ ସାର୍ ଆଣିକି ତାପରେ କ'ଣ ନା ଗୋଟେ ଏନର୍ଜି, ଗୋଟେ ଡ୍ରିଙ୍କ ଦେଲେ, ହେଲା, ଗୋଟେ ଡ୍ରିଙ୍କ ଦେଲେ ପିଇବା ପାଇଁ। ସେଇ ଡ୍ରିଙ୍କଟା ସେ ପିଇ ସାରିଲା ପରେ କ'ଣ ନା ଏନର୍ଜେଟିକ୍ ଫିଲ୍ କଲା। ତ ସେଥିପାଇଁ କ'ଣ ନା ଡ୍ରିଙ୍କଟା ହେଉଛି ତା ଇନଷ୍ଟାଣ୍ଟ ଏନର୍ଜିର କାରଣ। ତ ତମେ ଯଦି ଏମିତି କହିବ, ଯେଉଁଟା ଡିଫରେନ୍ସ ଥିଲା ସେଇଟା ହିଁ ତାର କାରଣ। ଦେଖ, ଦୁଇଟି ଜଳପାତ୍ର ମଧ୍ୟରୁ ଗୋଟିକରେ ଚିନି ମିଶାଇଲେ ତାହାର ଜଳ ମଧୁର ଲାଗେ। ଯଦି ଗୋଟେ ପାତ୍ରରେ ତମେ କ'ଣ କରିଛ ନା ଚିନି ମିଶାଇଛ, ତାହେଲେ କ'ଣ ହେବ? ସେ ପାଣିଟା ଅବଭିୟସଲି ମିଠା ହେଇଯିବ। ଆଉ ଯଦି ଆଉ ଗୋଟେ ଗ୍ଲାସ୍ରେ ଯେଉଁ ଚିନି ନ ମିଶାଇକି ରଖିଛ, ତାହେଲେ କ'ଣ ହେବ ନା ସେଇଟା ମିଠା ଲାଗିବନି, ନର୍ମାଲ୍ ପାଣି ଲାଗିବ। ତାହେଲେ କ'ଣ ହେବ ନା ତମର ଏଇଠି ଫରକ କ'ଣ ରହିଲା ନା ଗୋଟେ ଗ୍ଲାସ୍ରେ କ'ଣ ଚିନି ମିଶା ପାଣି ଆଉ ଗୋଟେ ଗ୍ଲାସ୍ରେ ଖାଲି ପାଣି। ତାମାନେ ଏଇ ଯେଉଁ ପାଣିଟା ମିଠା ହେବାର କାରଣ କ'ଣ ନା ଚିନି, ରାଇଟ୍? ଏଇ ଯେଉଁ ପାଣିଟା ମିଠା ହେବାର କାରଣ କ'ଣ? ଚିନି। ଓକେ, ତ ସିଏ ହେଲା ତାର କ'ଣ ନା ଏକ୍ଜାମ୍ପଲ୍। ଏବେ ଦେଖିବା କ'ଣ ନା ତାର ଉପକାରିତା କ'ଣ ହେଲା, ବେନିଫିଟ୍ସ କ'ଣ ଅଛି। ଏଇଟା ଗୋଟେ କ'ଣ ନା ପରୀକ୍ଷଣ ପଦ୍ଧତି। ଓକେ, ଏ ପରୀକ୍ଷଣ ପଦ୍ଧତି କ'ଣ ନା, ଏହି ପଦ୍ଧତିରେ ମାତ୍ର ଦୁଇଟି ଦୃଷ୍ଟାନ୍ତର ଆବଶ୍ୟକତା ହୋଇଥାଏ। ତନ୍ମଧ୍ୟରୁ ଗୋଟିଏ ଦୃଷ୍ଟାନ୍ତରେ ତଦନ୍ତାଧୀନ ଘଟଣାଟି ରହିଥାଏ ଓ ଅନ୍ୟଟିରେ ନଥାଏ। କେବଳ ପରୀକ୍ଷଣ କ୍ଷେତ୍ରରେ ଏହିପରି ଦୁଇଟି ଦୃଷ୍ଟାନ୍ତ, ଗୋଟିଏ ସକାରାତ୍ମକ ଓ ଅନ୍ୟଟି ନକାରାତ୍ମକ ଯଥେଷ୍ଟ। ମାନେ କ'ଣ ନା ଏକ୍ସପେରିମେଣ୍ଟାଲ ହେଲା, ସେଇଟା ପାଇଁ ସେଟାକୁ କ'ଣ କୁହାହେଉଛି ନା ପରୀକ୍ଷା, ମେଥଡ଼ ଅଫ୍ ଏକ୍ସପେରିମେଣ୍ଟ। ତମର ଏକ୍ସପେରିମେଣ୍ଟରେ କ'ଣ ହେଇଥାଏ ନା, ଗୋଟେ ପଜିଟିଭ୍ ଆଉ ଗୋଟେ ନେଗେଟିଭ୍ ଯେମିତି ନିଆ ହେଇଥାଏ, ଏଇଠି ବି ସେମିତି ଗୋଟେ ପଜିଟିଭ୍ ଆଉ ଗୋଟେ ନେଗେଟିଭ୍ ନେଇଛି ସେ। ଓକେ, ଆଉ କ'ଣ ନା ଏଇଟାକୁ କ'ଣ ନା ଏକକ ବ୍ୟତିରେକ ପଦ୍ଧତି କୁହାଯାଏ, because ଏଇଠି କ'ଣ ନା ଗୋଟେ ଥର ବ୍ୟତିରେକ ହେଉଛି, ଖାଲି ଗୋଟେ ସିଙ୍ଗିଲ୍ ଡିଫରେନ୍ସ ରହୁଛି ନା ନାହିଁ। ବ୍ୟତିରେକ ମାନେ କ'ଣ? ଡିଫରେନ୍ସ। କି ତମର ଏଇ ଯେଉଁ ଏକ୍ଜାମ୍ପଲଟା ତମର ଥିଲା କ ଖ ଗ, ଏଇଥିରୁ କ'ଣ ବାହାରୁଛି ନା ଚ ଛ ଆଉ ଜ। ହେଲେ ତମେ ଖ ଗ ତାପରେ କ'ଣ ଛ ଆଉ ଜ ବାହାରିଲା, ହେଲେ ତମେ ଜାଣିଲ କଟା ହେଉଛି ଚର କାରଣ। ତାହେଲେ ତମେ ଏଇଠି ଯେଉଁ ଦେଖିଲ, ଏଇଠି କେତେଟା ଡିଫରେନ୍ସ ରହିଲା କି? ଗୋଟିଏ ରହିଲା, ହଁ ନା ନାହିଁ? ତ ୟାକୁ କ'ଣ କହନ୍ତି? ଯେହେତୁ ତମେ ଜମାରୁ ଦୁଇଟା ଦୃଷ୍ଟାନ୍ତ ନେଇକି ଗୋଟିଏ ହିଁ ଡିଫରେନ୍ସକୁ ଖୋଜୁଛ ବା ବ୍ୟତିରେକକୁ ଖୋଜୁଛ, ତ ସେଥିପାଇଁ ଆମ କ'ଣ କୁହାହେଉଛି ନା ୟାକୁ ଏକକ ବ୍ୟତିରେକ। ଏକକ ମାନେ ଥରେ, ଗୋଟେ ଥର ହେଲା। ଆଉ ୟାକୁ କ'ଣ ନା ମୁଖ୍ୟତଃ ଏହାକୁ ପ୍ରାମାଣିକ ପଦ୍ଧତି କୁହାଯାଏ। କିଛି ଗୋଟେ ପ୍ରମାଣ, ସେ ଡାଇରେକ୍ଟ ପ୍ରମାଣ କରିଦେଉଛି କି କଟା ହେଉଛି ଚର କାରଣ। ଓକେ, ଯେମିତିକି ମାନେ କ'ଣ ନା ଅର୍ଥାତ୍ କାର୍ଯ୍ୟ କାରଣ ସମ୍ବନ୍ଧର ଅନୁସନ୍ଧାନ ଓ ଆବିଷ୍କାର ଅପେକ୍ଷା ପରୀକ୍ଷଣ ମାଧ୍ୟମରେ ଏହାର ପ୍ରମାଣ ସିଦ୍ଧତା ପ୍ରତିପାଦନ କରିବା ହେଉଛି ବ୍ୟତିରେକ ପଦ୍ଧତିର ଲକ୍ଷ୍ୟ। ତାହେଲେ ବ୍ୟତିରେକ ପଦ୍ଧତିର ଲକ୍ଷ୍ୟ କ'ଣ ନା କାର୍ଯ୍ୟ କାରଣ ସମ୍ବନ୍ଧ ଯାହା ରହିବ, କିନ୍ତୁ ମାନେ ତାର ସେ ଯେଉଁ ସମ୍ବନ୍ଧଟାର କ'ଣ ନା ଅନୁସନ୍ଧାନ ଆଉ ଆବିଷ୍କାରକୁ ଛାଡ଼ିକି ସେ କ'ଣ କରିବ ନା ପରୀକ୍ଷଣ ମାଧ୍ୟମରେ ତାର ପ୍ରମାଣ ସିଦ୍ଧତା କେତେ ଆବସଲ୍ୟୁଟ୍ ସେ ହେଇପାରିବ, ତାକୁ ସେ କେତେ ପରଫେକ୍ଟ ହେଉଛି ହେଲା। ତ ସେଥିପାଇଁ ଏଟାକୁ ଯେହେତୁ ସେ ପ୍ରମାଣ କରେନା, ଏହାକୁ କ'ଣ କୁହାଯାଉଛି? ମେଥଡ଼ ଅଫ୍ ପ୍ରୁଫ୍ ବା ପ୍ରାମାଣିକ ପଦ୍ଧତି। ଇଏ ପ୍ରମାଣ କରିବାକୁ ଚାହୁଁଛି ହେଲା, ସେଥିପାଇଁ ଏହାକୁ କ'ଣ କୁହାଯାଉଛି ନା ପ୍ରାମାଣିକ ପଦ୍ଧତି। ତମର ଯେତେବେଳେ କ୍ୱେଶ୍ଚିନ୍ ଆସିବ, ତମର ଏତେ ଆସିବନି, ମେଥଡ଼ ଉପରେ ଆସିଲେ ତମେ ମେଥଡ଼ କ'ଣ ବୁଝେଇଦେବ ହେଲା, ତାର ଡେଫିନେସନ୍ ଲେଖିବ, ତ ସିଏ କେଉଁ ନିରସନ ପଦ୍ଧତି ରେ ଯାଉଛି ସେ ପଦ୍ଧତିଟା ଲେଖିବ ହେଲା, ତାପରେ ତାର ଏକ୍ଜାମ୍ପଲ୍ ଦେବ, ଆଉ ଏ ଯେଉଁ ଉପକାରିତା ଅପକାରିତା ଯଦି ଡାକିଥିବ, ସେ କ'ଣ କରିବ ନା ତମେ ଏଇ ପଏଣ୍ଟ ଗୁଡ଼ାକରେ ଲେଖିବ। ଓକେ, ଆଉ ଟିକେ ଟିକେ ଯଦି ବୁଝେଇ ପାରିବ, କ'ଣ ଟିକେ ଏକ୍ସପ୍ଲେନ୍ କରିପାରିବ ଯଦି କରିବ, ନହେଲେ ବି ଖାଲି ଏଇ ପଏଣ୍ଟ ଗୁଡ଼ା ତମେ ଲେଖିଲେ ଚଳିବ। ଓକେ, ହେଲା, ତାର ଉପକାରିତା ତମେ ଦେଖିଲ କି ଆମେ ତାକୁ ମୁଖ୍ୟତଃ ପରୀକ୍ଷଣ ପଦ୍ଧତି କହୁଛେ, ମାନେ ମେଥଡ଼ ଅଫ୍ ଏକ୍ସପେରିମେଣ୍ଟ। ତାପରେ ଇଏ କ'ଣ ନା ପ୍ରାମାଣିକ ପଦ୍ଧତି ବି ଆମେ କହୁଛେ, ମେଥଡ଼ ଅଫ୍ ପ୍ରୁଫ୍। ଆଉ ତାର ସବୁବେଳେ, ହଁ, ଆଉ ଗୋଟେ ଜିନିଷ କ'ଣ ନା ୟାକୁ ଆମେ ଏକକ ବ୍ୟତିରେକ ପଦ୍ଧତି ମଧ୍ୟ କହୁଛେ। ଆଉ ଗୋଟେ ଜିନିଷ ହେଲା ତାର ରେଜଲ୍ଟଟା ହେଲା, ତାର ରେଜଲ୍ଟଟା ସବୁବେଳେ କ'ଣ ଆସିବ ନା ସର୍ଟେନ୍ ଆସିବ, ମାନେ ସବୁବେଳେ ସେ ଗୋଟେ ଜିନିଷ, କିଛି ଅଲଗା ହିଁ ହେବନି। କଟା ଚର ହିଁ କାରଣ ହେବ, କିଛି ଅଲଗା ହେବନି, ମାନେ ଭୁଲ ହେବନି। ପ୍ରୋବାବିଲିଟି ମାନେ କ'ଣ? ପ୍ରୋବାବଲ୍ ମାନେ କିଛିଟା ସମ୍ଭାବନା ଅଛି କି ସେଇଟା କେମିତି ଭୁଲ ହେଇପାରିବ, କିନ୍ତୁ ତମେ ଯେତେବେଳେ କହୁଛ କି ସର୍ଟେନ୍ ହେଇଛି ବା କ'ଣ ହେଇଛି ନା ଆବସଲ୍ୟୁଟ୍ ଅଛି ହେଲା, ମାନେ ଯାହା ବି ଅଛି ସେଇଟା ଠିକ୍ ଅଛି। ଓକେ, ଆଉ ତାର ଚେଞ୍ଜ ହେବନି, ତାର କିଛି ସମ୍ଭାବନା ନାହିଁ, ସେଇଟା ସମ୍ଭାବିତ ନୁହେଁ, ସେଇଟା ଡାଇରେକ୍ଟ ପ୍ରମାଣ ହେଇକି ଆସିଛି। ଓକେ, ତାପରେ ଦେଖ ତାର ଉତ୍କର୍ଷ। ଉତ୍କର୍ଷ ମାନେ କ'ଣ ନା ତାର ଅପକାରିତା। ଏହି ପଦ୍ଧତିର ପ୍ରୟୋଗ ଦ୍ୱାରା ଫଳାଫଳର ନିଶ୍ଚିତତା ଓ ସଠିକତା ଆଶା କରାଯାଏ। ହଁ, ଠିକ୍ କଥା, ମାନେ ତା ଯେଉଁ ରେଜଲ୍ଟଟା କ'ଣ ହେବ ନା, ସରି ମୁଁ ଭୁଲ କହିଲି, ଏଇଠି ଏଇତକ କ'ଣ ନା ବ୍ୟତିରେକ ପଦ୍ଧତିର ସ୍ୱରୂପ ହେଲା କ'ଣ ବୋଲି ସିଏ ହେଲା, ମୁଁ ବୋଧେ I think ଭୁଲ କହିଦେଇଛି ଉପକାରିତା ବୋଲି ହେଲା। ତାପରେ ଦେଖ କ'ଣ ନା ଏଇଟା ହେଉଛି ଉପକାରିତା, ମାନେ କ'ଣ ତମର ଲାଭ ହେଉଛି। ଯଦି ତୁମର ସେଇଟା ମେଥଡ଼ ଅଫ୍ ଏକ୍ସପେରିମେଣ୍ଟ ବା ପରୀକ୍ଷଣ ପଦ୍ଧତି, ଏକକ ବ୍ୟତିରେକ ପଦ୍ଧତି, ପ୍ରାମାଣିକ ପଦ୍ଧତି, ଆଉ ତାର ରେଜଲ୍ଟଟା କ'ଣ ହେଉଛି ନା ନିଶ୍ଚିତ ରହୁଛି ତ ହେଲେ, ସେଇ ଯେଉଁ ଜିନିଷ ଗୁଡ଼ାକ ହେଲା ପରେ ତୁମର ଲାଭ କ'ଣ ହେଉଛି ନା ଏହି ପଦ୍ଧତିର ପ୍ରୟୋଗ ଦ୍ୱାରା ଫଳାଫଳର ନିଶ୍ଚିତତା, ମାନେ ଯାହା ବି ରେଜଲ୍ଟ ଆସିବ ତୁମର ସର୍ଟେନ୍ ହିଁ ରହିବ, ନିଶ୍ଚିତ ରହିବ। ତୁମେ କ'ଣ ହେବ ନା ତୁମର ବଦଳିବ ନାହିଁ। ମାତ୍ର ଦୁଇଟି ଦୃଷ୍ଟାନ୍ତ, ଗୋଟିଏ ସକାରାତ୍ମକ ଓ ଗୋଟିଏ ନକାରାତ୍ମକ ସାହାଯ୍ୟରେ ବ୍ୟତିରେକ ପଦ୍ଧତି ଗୋଟିଏ ସିଦ୍ଧାନ୍ତରେ ଉପନୀତ ହୋଇଥାଏ। ଯେହେତୁ ସେ ଜମାରୁ ଦୁଇଟା ଦୃଷ୍ଟାନ୍ତକୁ ନେଇକିନା କ'ଣ ହେଉଛି ନା ତୁମର ସେ ପ୍ରମାଣ କରିଦେଉଛି କ'ଣ ଜିନିଷଟା କାହାର, କିଏ କାହାର କାରଣ ବୋଲି, ତ ଇଏ କ'ଣ ହେଉଛି ନା ବେଶୀ ଆଉ ଦୃଷ୍ଟାନ୍ତ ଆମକୁ ଖୋଜିବାକୁ ପଡ଼ୁନି। ତିନିରେ କ'ଣ ନା ପରୀକ୍ଷଣ ପଦ୍ଧତି ହୋଇଥିବାରୁ ନା ଇଏ ଯେହେତୁ ଗୋଟେ ପରୀକ୍ଷଣ ପଦ୍ଧତି, ଓକେ, ଏ ପରୀକ୍ଷଣ ଭିତ୍ତିକ ହୋଇଥିବାରୁ ଏହି ପଦ୍ଧତିକୁ ନିଜର ଆୟତ୍ତ ଭିତରେ ବାରମ୍ବାର ପ୍ରୟୋଗ କରିବାର ସୁଯୋଗ ଥାଏ। ଯେହେତୁ ଇଏ ଗୋଟେ ଏକ୍ସପେରିମେଣ୍ଟ କ'ଣ ତୁମେ ଯେତେ ଥର କରିପାରିବ, ଯେତେ ଥର ଚାହିଁବ, କିନ୍ତୁ ନ୍ୟାଚୁରାଲ୍ ଜିନିଷ କ'ଣ ନା ତାର ଯେତେବେଳେ ନେଚରରେ ହେବ ସେତେବେଳେ। ତ ଯେହେତୁ ଇଏ ଏକ୍ସପେରିମେଣ୍ଟାଲ ମାନେ ପରୀକ୍ଷଣ ଭିତ୍ତିକ, ତ ତୁମେ ପରୀକ୍ଷଣ କେତେ ଥର ବି କରିପାରିବ, ହେଲା। ତାପରେ ଦେଖ, ଇଏ ଗଲା ତାର ଆଡ଼ଭାଣ୍ଟେଜେସ୍ ନା ଉତ୍କର୍ଷ, ଓକେ। ଅପକର୍ଷ କ'ଣ ନା ନିଃସଂଶୟ ଭାବେ କାର୍ଯ୍ୟ କାରଣ ସମ୍ବନ୍ଧ ପ୍ରତିପାଦନରେ ଅସମର୍ଥ, ମାନେ କିଛି ହେଲେ ଗୋଟେ ଡାଉଟ୍ ନଥିବ ଇଏ ଦେଲା ପରେ ବି, ଓକେ। ଇଏ ମାନେ ତୁମକୁ ରେଜଲ୍ଟରେ ଦେଲା ପରେ ବି ତୁମର କିଛିଟା ଡାଉଟ୍ ଥାଏ, ହେଲା। ଯେମିତିକି ହେବ, ଦେଖ, ଗୋଟିଏ ଔଷଧ ସେବନ କଲେ ମୁଣ୍ଡ ବ୍ୟଥା କମିଯାଏ, ଏକଥା ସତ୍ୟ। ମାତ୍ର ଔଷଧ ସେବନ ସହିତ ଅନ୍ୟ କିଛି ଉପାଦାନ ଯଥା ଶାରୀରିକ ସହନଶୀଳତା ଇତ୍ୟାଦି ସହାୟକ ହୁଏ ବୋଲି ଅସ୍ୱୀକାର କରିହେବ ନାହିଁ। ତୁମେ କହିବ କି ଜଣଙ୍କର ମୁଣ୍ଡ ବିନ୍ଧା ହେଉଥିଲା, ହେଲେ ସେ ତା ସାଙ୍ଗରେ କଫି ବି ପିଇଛି, ହେଲା, ମେଡ଼ିସିନ ଖାଇଛି, ହେଲେ ତୁମେ କହିବ କି ଖାଲି ଔଷଧଟା ସେବନ ମାନେ ମେଡ଼ିସିନଟା ଯେଉଁ ଖାଇଛି ସେଥିପାଇଁ ତାର ଭଲ ହେଇଗଲା କି, ନହେଲେ ତାର ହେଲେ ସହିବା ଶକ୍ତିଟା ଥିଲା, ହେଲା, ମାନେ ତା ବଡ଼ିର ରେଜିଷ୍ଟାନ୍ସ, ଓକେ, ତ ସେଥିରେ କ'ଣ ହେଲା ନା ତାର ଭଲ ହେଇଯାଇଥିବ। ତୁମେ ହେଲେ ଯେଉଁ କହିଲ କି ଖାଲି ମେଡ଼ିସିନରେ ଭଲ ହେଇଗଲା ବୋଲି, ତ ସେଇଟା କ'ଣ ହେବ? ଅସ୍ୱୀକାର ହେବ, ମାନେ ସେଇଠି ତୁମର ଭୁଲ ହେଇଯିବ। ତାପରେ ହେଲା କ'ଣ ନା ବହୁ କାରଣତାବାଦର ସମ୍ଭାବନା। ଏଇଠି କ'ଣ ନା ତୁମେ ଯେଉଁ ପୂର୍ବଗରେ କହୁଛ କି ପୂର୍ବଗରେ ଆଉ ମାନେ ତୁମେ ସେ ଯେଉଁ ଦୃଷ୍ଟାନ୍ତଟା ଦେଖିଲ, ଦେଖ ଭାବ, ଏଇଠି ତୁମେ ଯେଉଁ ଏକ୍ଜାମ୍ପଲଟା ଦେଖିଲ କି କ'ଣ ନା କ ଖ ଗ ଅଛି, ଏଇଠି ଚ ଛ ଜ ଅଛି, ଏଇଠି କ'ଣ ଅଛି ନା ଖ ଆଉ ଗ, ଏଇଠି ଛ ଆଉ ଜ। ହେଲେ ଏଇଠି ତୁମେ କ'ଣ ନା ଯେହେତୁ ଖାଲି ଗୋଟେ କ ଆଉ ଗୋଟେ ଚର ଡିଫରେନ୍ସ ରହିଲା ବା ବ୍ୟତିରେକ ରହିଲା, ହେଲେ ଏଇଠି ଯଦି ଅ ଏପଟେ ପ ହେଇଯାଇଥାନ୍ତା, କୁହ ଏକ୍ସଟ୍ରା ହେଇଯାଇଥାନ୍ତା ନା ନାହିଁ? ତୁମେ କିଏ କାହାର କାରଣ ବୋଲି କେମିତି କହିଥାନ୍ତା? ଜମାରୁ ତ ଦୁଇଟା ଦୃଷ୍ଟାନ୍ତ ନେଇଛ। ଏଇଠି ତ କ'ଣ ହେଲା ନା ଖ ଆଉ ଗ, ତା ସାଙ୍ଗରେ ଜ, ଛ ଆଉ ଜ ଆସିଛି, ଠିକ୍ ହେଲା, ଆମେ ଜାଣିଲୁ ଇଏ ୟାକର। ହେଲେ ଏଇ ଯେଉଁ କ ଆଉ ଅ ରହିଲା, ଏଇଠି ଯେଉଁ ପ ଆଉ ଚ ରହିଲା, ହେଲା, ତାହେଲେ ଏଇ ଯେଉଁ ଦୁଇ ଜଣଙ୍କ ଭିତରେ କିଏ କାହାର କାରଣ କେମିତି ତୁମେ ଜାଣିବ? କିଛି ଜାଣିପାରିବନି। ତ ଯେତେବେଳେ ତୁମର ବହୁ କାରଣବାଦ ଆସିଯିବ, ମାନେ ଅଧିକ କାରଣ ଆସିଯିବ, ସେତେବେଳେ ଇଏ ଫେଲ୍ ମାରିବ, ଓକେ। ଏହାର ପରିସରଟା କ'ଣ ନା ସଂକୀର୍ଣ୍ଣ। ଯେହେତୁ ଇଏ ଏକ୍ସପେରିମେଣ୍ଟ, ଇଏ ଅବଜରଭେସନ୍ ହେଇଥିଲେ କ'ଣ ହେଇଥାନ୍ତା ନା ସବୁଆଡ଼େ ମାନେ ସବୁ ଜିନିଷରେ ଆପ୍ଲାଏ କରିହେଇଥାନ୍ତା। ଯେହେତୁ ଇଏ ଏକ୍ସପେରିମେଣ୍ଟ, ଆମେ କିଛିଟା ବଛା ବଛା ଜାଗାରେ ହିଁ ତାକୁ ଆପ୍ଲାଏ କରିପାରିବା, ଓକେ। ଆଉ ଗୋଟେ ଜିନିଷ କ'ଣ ନା କାରଣ ଓ ଉପକାରଣ ମଧ୍ୟରେ ପାର୍ଥକ୍ୟ ନିର୍ଣ୍ଣୟରେ ସମସ୍ୟା ହେଇଥାଏ। ହେଲେ ତୁମେ ଏଇଠି ଯେଉଁ କାରଣ ଆଉ ଉପକାରଣ ତୁମେ ଜାଣିପାରିବନି। ତୁମେ ଯଦି କହିବ ଦିନଟା ହେଉଛି ରାତିର କାରଣ କି ରାତିଟା ହେଉଛି ଦିନର କାରଣ, ହେବ କି ନାହିଁ? ରାଇଟ୍। ନେକ୍ସଟ ଦେଖ, ଆଉ ଗୋଟେ କ'ଣ ନା ନିୟତ କାରଣ କ୍ଷେତ୍ରରେ ପ୍ରଯୁଜ୍ୟ ନୁହେଁ। କ'ଣ ପାଇଁ ନା ନିୟତ ବା ଶାଶ୍ୱତ କାରଣ କହିଲେ ସେହି କାରଣକୁ ବୁଝାଏ ଯାହା ସର୍ବଦା ସ୍ଥିତ ଏବଂ ଅବିଚଳିତ, ମାନେ କେବେ ହେଲେ ଚେଞ୍ଜ ହେଉନଥିବ, ଭ୍ୟାରି କରୁନଥିବ, ହେଲା। ଯେବେ ଯେବେ ତୁମର କ'ଣ ନା କ'ଣ ଅଛି ନା ଦହି ଅଛି, ସେବେ ସେବେ ତୁମର ସେଇଠି ତୁମେ କ'ଣ ନା କ୍ଷୀରକୁ କାରଣ ଭାବରେ ପାଇବ ନା କି ପାଣିକୁ ପାଇବ। ବେଳେବେଳେ ପାଣି, ବେଳେବେଳେ କ୍ଷୀର, ଏମିତି ହେବନି ନା? ତ ତାହେଲେ କ'ଣ ହେବ ନା ତୁମର ସବୁବେଳେ ସେ କ'ଣ ନା ନିୟତ ରହିବା ଦରକାର, ମାନେ। ସେଇଭଳିଆ ହେଲା ବେଳକୁ ତୁମେ ହେଲେ କ'ଣ ହେବ ନା ତୁମର ପ୍ରଯୁଜ୍ୟ ହେବନି। ଏପରି କାରଣ ଅପସାରଣ ସମ୍ଭବ ନୁହେଁ, କାହିଁକି ନା ତୁମେ ଜାଣି ହିଁ ପାରିବନି, ହେଲା। ତାପରେ କ'ଣ, ଏଇ ଯେଉଁ ଅନ୍ୟ ବ୍ୟତିରେକ ପଦ୍ଧତିରେ କ'ଣ ନା ଗୋଟିଏ ବିଷୟରେ ଅପସାରଣ ଓ ପ୍ରବେଶ ଗୁରୁତ୍ୱପୂର୍ଣ୍ଣ। ଏହି ଦୃଷ୍ଟିରୁ ଶାଶ୍ୱତ କାରଣ ଗୁଡ଼ିକ ପ୍ରତି ବ୍ୟତିରେକ ପଦ୍ଧତି ପ୍ରଯୁଜ୍ୟ ନୁହେଁ, ହେଲା। ମାନେ ତୁମେ ଯଦି ପ୍ରପର୍ କାରଣ ଖୋଜୁଥିବ, ତୁମେ ହେଲେ ସେଠି କ'ଣ ନା ଠିକ୍ ଭାବରେ କାରଣଟା ପାଇବନି। କେତେକ ସାମାଜିକ ବିଜ୍ଞାନ କ୍ଷେତ୍ରରେ ପ୍ରୟୋଗରେ ଅସୁବିଧା। କିଛି ନାହିଁ, ତୁମେ ଖାଲି ଏତିକି ଦେଖ ନା, ସାମାଜିକ ବିଜ୍ଞାନ କ୍ଷେତ୍ରରେ ଯେମିତିକି ମନସ୍ତତ୍ଵ, ସମାଜ ବିଜ୍ଞାନ ଇତ୍ୟାଦିର ପରିସର କ'ଣ ନା ରସାୟନ ଶାସ୍ତ୍ର, ପଦାର୍ଥ ବିଜ୍ଞାନ ଭଳି ଏହା ନିର୍ଦ୍ଦିଷ୍ଟ ନୁହେଁ। ତ ସେଥିପାଇଁ ସେଇଠି ତୁମେ ଆପ୍ଲାଏ କରିପାରିବ ନାହିଁ। ଓକେ, ସ୍ୱଜାତୀୟ କାର୍ଯ୍ୟ ସମ୍ମିଶ୍ରଣ କ୍ଷେତ୍ରରେ ବ୍ୟତିରେକ ପଦ୍ଧତିର ସମସ୍ୟା। ସ୍ୱଜାତୀୟ କାର୍ଯ୍ୟ ସମ୍ମିଶ୍ରଣରେ ସମଜାତୀୟ କାରଣମାନଙ୍କର କାର୍ଯ୍ୟର ସମ୍ମିଶ୍ରଣ ଘଟିଥାଏ। ସେ କ୍ଷେତ୍ରରେ କାର୍ଯ୍ୟ ପୃଥକୀକରଣ ସମ୍ଭବ ହୁଏ ନାହିଁ। କାର୍ଯ୍ୟ ଯେହେତୁ ତୁମେ କାର୍ଯ୍ୟର ପୃଥକୀକରଣ ସମ୍ଭବ କରିପାରିବନି, ତାହେଲେ ତୁମର କ'ଣ ହେବ ନା ତୁମେ କଜ୍ କେଉଁଟା, ଇଫେକ୍ଟ କେଉଁଟା ପାଇବନି, କାର୍ଯ୍ୟ କେଉଁଟା, କାରଣ କେଉଁଟା, ତ ତୁମର ସେଇଠି ପ୍ରୋବ୍ଲେମ୍ ହେବ। ଏବେ ଦେଖ କ'ଣ ନା ତୁମେ ଆଗରୁ ଅନ୍ୱୟ ପଦ୍ଧତି ପଢ଼ିଥିଲ କି ଯେଉଁଟା ସବୁଠି ପ୍ରେଜେଣ୍ଟ ଥିବ ସିଏ ହେଲା ଅନ୍ୱୟ ପଦ୍ଧତି। ବ୍ୟତିରେକ ପଦ୍ଧତି ନା ଯେଉଁଟା ଗୋଟେ ଜାଗାରେ ଅଛି ଆଉ ଆର ଜାଗାଟାରେ ନାହିଁ, ମାନେ ଦୁଇଟା ଦୃଷ୍ଟାନ୍ତ ଭିତରେ ଯେଉଁଟା କ'ଣ ନା ଅଲଗା ଥିବ, ତ ସେଇଟା ହେଉଛି ତାର କାରଣ। ତୁମେ ତାହେଲେ ଦେଖିଲ, ହେଲେ ଏବେ ସେଇ ଦୁଇଟାକୁ ମିଶେଇକି କରିବ ତୁମେ। କ'ଣ ନା ମିଲ୍ର ସୂତ୍ର କ'ଣ ନା ତଦନ୍ତାଧୀନ ଘଟଣାଟି ଘଟୁଥିବା ଦୁଇ ବା ତତୋଧିକ ଦୃଷ୍ଟାନ୍ତ ମାନଙ୍କରେ ଯଦି ଗୋଟିଏ ପାରିପାର୍ଶ୍ୱିକ ଘଟଣା ସାମାନ୍ୟ ହୋଇଥାଏ ଏବଂ ଅନ୍ୟ ଦୁଇ ବା ତତୋଧିକ ଦୃଷ୍ଟାନ୍ତରେ ପାରିପାର୍ଶ୍ୱିକ ଘଟଣା ଗୁଡ଼ିକ ପୃଥକ ହେଲେ ମଧ୍ୟ କେବଳ ଘଟଣାଟିର ଅନୁପସ୍ଥିତି ହିଁ ସାମାନ୍ୟ ହୋଇଥାଏ, ତେବେ ଦୁଇ ପୃଥକ ଘଟଣା ବଳି ମଧ୍ୟରେ ଯେଉଁ ପାରିପାର୍ଶ୍ୱିକ ଘଟଣା ଯୋଗୁଁ ପାର୍ଥକ୍ୟ ସୃଷ୍ଟି ହୁଏ, ତାହା ହିଁ କାରଣ କିମ୍ବା କାର୍ଯ୍ୟ କିମ୍ବା କାରଣାଂଶ ଭାବେ ପରିଗଣିତ ହୋଇଥାଏ। ମାନେ ତୁମର ଅନ୍ୱୟରେ ତୁମେ କ'ଣ କରୁଥିଲ ନା ଯେଉଁଟା ସବୁଠି ପ୍ରେଜେଣ୍ଟ ଅଛି, ଏଥର ଗୋଟେ ଯେମିତିକି ଏଇଟା ଦେଖ, ଯେମିତିକି କ ଖ ଗ ଏଇଠି ଦେଇଛି, ମାନେ ପୂର୍ବ ଗରେ ବା କାରଣରେ ଇଏ ହେଲା କାର୍ଯ୍ୟ ଚ ଛ ଜ। ହେଲେ ଏଇଠି ଦେଖ କଟାକୁ କ'ଣ ଅଛି ନା ଏ ସବୁ ତିନିଟା ଯାକରେ ଦେଖିବ, ସେ କହିଛି ଦୁଇ ବା ତତୋଧିକ, ମାନେ ଦୁଇରୁ ଅଧିକ। ତ ଦୁଇରୁ ଅଧିକ ହେଲେ ତିନି ହେବ ନା ନାହିଁ? ଚାରି ବି ନେଇପାରିବା, ପାଞ୍ଚ ବି ନେଇପାରିବା, ସବୁ ନେଇପାରିବା, କିନ୍ତୁ ଆମେ ଏଇଠି ତିନି ନେଇକି କରିଛେ, ଠିକ୍ ଅଛି। ତ ତୁମର କ'ଣ ହେବ ନା ଏଇ ଯେଉଁ ତୁମେ ଦେଖିଲ କି ଏଇ କଟା ଖାଲି ସବୁଠି ଅଛି, ଏଠି ଚଟା ସବୁଠି ଅଛି, ତ ଇଏ ହେଲା କ'ଣ ନା ଅନ୍ୱୟ ପଦ୍ଧତି। ଯେଉଁଟା ସବୁଠି ପ୍ରେଜେଣ୍ଟ ଥିବ ବା କମନ୍ ଥିବ, ସେଇଟାକୁ ହିଁ ଆମେ କାରଣ ବୋଲି କହିବା। ଆର ଗୁଡ଼ାକ ଦେଖ, ସବୁ ଭ୍ୟାରି କରୁଛି, ଅଲଗା ଅଲଗା ଅଛି। ଫିର୍ ବି ଯେଉଁଟା ଖାଲି କମନ୍ ଅଛି, ସେଇ ଗୋଟିକ ହିଁ ହେବ କାର୍ଯ୍ୟ କାରଣ। ଏପଟେ ହେଲା କାରଣ, ଇଏ ହେଲା କାର୍ଯ୍ୟ। ତାପରେ ହେଲା ନଞ୍ଜର୍ଥକ ଦୃଷ୍ଟାନ୍ତ, ମାନେ ଆରଟା ମାନେ କେଉଁ ନଞ୍ଜର୍ଥକ ଦୃଷ୍ଟାନ୍ତ କ'ଣ ପାଇଁ ନା ଡିଫରେନ୍ସରେ ବା ବ୍ୟତିରେକ ପଦ୍ଧତିରେ କ'ଣ ନା ଯେଉଁଟା ତୁମର କେବଳ ବ୍ୟତିରେକ ହେଇଥିବ ବା ଅଲଗା ଥିବ, ସେଇଟାକୁ ହିଁ ତୁମେ କହିବ କ'ଣ ନା କ'ଣ କହିବ ନା କାରଣ କହିବ, ହେଲା। ତ ଦେଖ, ଖ ଗ ଘ ଛ ଜ ର, ମାନେ ଖ ଗ ଘ ଯେତେବେଳେ କାରଣ କାର୍ଯ୍ୟ କାରଣ ହେଇଥିବ, ସେତେବେଳେ ଛ ଜ ଆଉ ର କାର୍ଯ୍ୟ ଭାବରେ ଉପସ୍ଥିତ ଥିବେ। ହେଲେ ଯେତେବେଳେ ତୁମେ ଖ ଫ ପ କହିବ, ହେଲା, ମାନେ କ'ଣ, ଏଇଠି ଦେଖ, ଏଇଠି ଖ ଅଛି, ଘ ଅଛି, ହେଲା, ଏଇଠି ଖ ଅଛି ଆଉ ବାକି ସବୁ ଚେଞ୍ଜ ହେଇଗଲା। କ'ଣ ନା ଫ ପ ଛ ତ ଥ ହେଲା। ହେଲେ ଏଇଠି ଯେଉଁ ଖଟା ପ୍ରେଜେଣ୍ଟ ଅଛି, ହେଲା, କମନ୍ ଅଛି, ଏଠି କ'ଣ ଅଛି ନା ଛଅଟା ପ୍ରେଜେଣ୍ଟ ଅଛି। ତ ତମେ ଜାଣିଲ ଯେଉଁ ଏଇଠି ଏଇଟା ହେଇଥିବ ତାର କାରଣ। ହେଲେ ତମେ ହେଲେ ଭାବିବ ପୁଣି କି ଏଇଠି ଯେଉଁ ଘଟା ଅଛି, ହେଲେ ଏଠି ଦେଖିଲା ବେଳକୁ ଘ ସାଙ୍ଗରେ କ'ଣ ଅଛି? ର ଅଛି। ଏଠି ବି ଘ ସାଙ୍ଗରେ ର ଥିଲା, ତ ତମେ ଜାଣିଲ ଘଟା ହେଉଛି ର ର କାରଣ। ଫଟା କ'ଣ ଅଛି ନା ଯେଉଁଠି ଫ ଅଛି, ସେଇଠି ଥ ଅଛି। ତ ଇଏ ଗୋଟେ ପ୍ରକାରର ହେଉଛି ଏଇ ଯେଉଁ ଦୃଷ୍ଟାନ୍ତଟା, ସେକେଣ୍ଡ ଦୃଷ୍ଟାନ୍ତଟା ଅଲଗା, ଥାର୍ଡ଼ ଦୃଷ୍ଟାନ୍ତଟା ଅଲଗା। ହେଲେ ସେମାନଙ୍କ ଭିତରେ ଯେଉଁ ଗୋଟିଏ ହିଁ କ'ଣ ରହୁଛି ନା ଅଲଗା ରହୁଛି, ସିଏ ହେଉଛି ତାର କାରଣ। ସୋ କଟା ହେଉଛି ଚର କାରଣ, ହେଲା। ହେଲେ ଏଠି ଭୁଲ ଦେଇଛି I think ଏକ୍ଜାମ୍ପଲଟା। Method of agreement and difference. ନାଇଁ, ଠିକ୍ ଅଛି ଯେ ମୁଁ ଭାବୁଛି ତୁମେ ବୁଝିପାରୁନଥିବ। ହେଲେ ମୁଁ ତୁମକୁ ABCD କରିକି ଲେଖେଇ ଦେଉଛି, ହେଲା? ତୁମେ ତାହେଲେ ସେତେବେଳେ ଭଲସେ ବୁଝିପାରିବ। ତ ତୁମର କ'ଣ ହେବ ନା, ବେସିକାଲି କ'ଣ ହେଉଛି ନା, ତୁମର ଏଇଠି ଗୋଟେ ପଜିଟିଭ୍ ନିଆ ହେଉଛି, ଓକେ? ମାନେ ସଦର୍ଥକ, ମାନେ ଯେଉଁଟା ପ୍ରେଜେଣ୍ଟ ରହୁଥିବ, ହେଲା? ଆଉ ଗୋଟେ ଯେଉଁଟା ମାନେ ମାଇନସ୍, ଯେଉଁଟା ଆବସେଣ୍ଟ ଥିବ, ସେଇଟାକୁ ତୁମେ ଦେଖିବ। ତ ଏଇଠି ତୁମେ ଯଦି ଦେଖିବ, ABC ରୁ କ'ଣ ବାହାରୁଛି ନା ABC, ହେଲା? ଠିକ୍ ଅଛି? ମାନେ ABC ଥିଲା ବୋଲି ଆମର କ'ଣ ନା ଏଇଠି କ୍ୟାପିଟାଲ ABC ବାହାରିଛି। ହେଲେ ମୁଁ କହିବି ପୁଣି ABD, କ'ଣ ବାହାରିବ ସେଥିରୁ ନା ABD, ହେଲା? ତାପରେ ପୁଣି ACD, ଏଥିରୁ କ'ଣ ବାହାରିବ ନା ପୁଣି କ'ଣ ବାହାରିବ ନା ଏ ଆଉ CD ବାହାରିବ। ହେଲେ ତମେ ଏଇଠି ଦେଖିଲ କ'ଣ ନା ଏଇଟା କମନ୍ ଅଛି, ଆଉ ଏଇଠି ଦେଖିଲ ଏଇଟା କମନ୍ ଅଛି। ତାହେଲେ ଇଏ ଅନ୍ୱୟ ପଦ୍ଧତି ହେଲା ନା ନାହିଁ? ହେଇଗଲା। ତ ଯେଉଁଟା ସବୁଥିରେ କମନ୍ ଥିବ ବା ସାଧାରଣ ଥିବ, ସେଇଟା ହେଲା କ'ଣ ନା ଅନ୍ୱୟ ପଦ୍ଧତି। ହେଲେ ଅନ୍ୱୟ ବ୍ୟତିରେକ ଯେହେତୁ ଦୁଇଟା ଯାକ ସେମିତି ମିଶିକି ହେବ, ତ ମାଇନସ୍ରେ ଯଦି ଦେଖିବା ବା ନଞ୍ଜର୍ଥକର ନେଗେଟିଭ୍ ଇନଷ୍ଟାନ୍ସ ଯଦି ଦେଖିବା, କ'ଣ ନା ଯେଉଁଟା ଆବସେଣ୍ଟ ଥିବ। BCD ଥିଲାବେଳେ କ'ଣ ହେଉଛି ନା କ୍ୟାପିଟାଲ BCD ଆସୁଛି। ହେଲେ ଯେତେବେଳେ ତୁମର BDE ଅଛି, ସେତେବେଳେ କ'ଣ ନା କ୍ୟାପିଟାଲ BDE ଆସୁଛି। ଯେହେତୁ ଓଡ଼ିଆ ଲେଟରରେ କ'ଣ ହେଉଛି ନା ଆମର ସ୍ମଲ୍ କ୍ୟାପିଟାଲ ନାହିଁ, ସେଇଥିପାଇଁ ତୁମେମାନେ ବୁଝିପାରୁନ, ହେଲା? ବୁଝେଇବା ମୁସ୍କିଲ ହେଉଛି। ତାପରେ ଦେଖ, CEF followed Bai କ'ଣ ହେବ ନା CEF, ହେଲା? CEF ହେଉଛି। ହେଲେ ତମେ ଏଇଠି କ'ଣ ଦେଖିଲ ନା ଏଇଠି ସବୁଠି କ'ଣ ହେଇଥିଲା ନା ଏଇଠି ଏଇ ଯେଉଁ ଫାଷ୍ଟଟାରେ ସଦର୍ଥକ ବା ତମର ପଜିଟିଭ୍ ଇନଷ୍ଟାନ୍ସରେ ବା ତମର କ'ଣ ହେଉଥିଲା ନା ଏଟା ସବୁଠି କମନ୍ ହେଉଥିଲା। ତମେ ଜାଣିଲ କି ଏଟା ହେଉଛି ଏର କାରଣ। ହେଲେ ଏଇଠି ଦେଖିଲ, ଏଇଠି କେଉଁଠି ବି ହେଲେ ଏଟା ନାହିଁ, ସେଥିପାଇଁ ଏଇଠି କେଉଁଠି ବି ହେଲେ ଏପଟ ସାଇଡ଼୍ରେ ଏଟା ନାହିଁ, ହେଲା? ଏଇଠି ସବୁଠି ଯେହେତୁ ଏଟା ପ୍ରେଜେଣ୍ଟ ଅଛି, ଏଇଠି ଏଟା ପ୍ରେଜେଣ୍ଟ ଅଛି। ଯେହେତୁ ଏଇଠି କେଉଁଠି ବି ଏଟା ନାହିଁ, ସେଥିପାଇଁ ଏଇଠି ଏଟା ନାହିଁ। ତ ତମେ କ'ଣ ଜାଣିଲ ନା ଯେଉଁଟା ଏଇ ଦୁଇଟା ଭିତରେ ଡିଫରେନ୍ସ ରହିଲା, ସେଇଟା ହିଁ ହେଉଛି କାରଣ। ତା ମାନେ ଏଟା ଯେତେବେଳେ ନାହିଁ, ସ୍ମଲ୍ ଏଟା, ସେତେବେଳେ କ୍ୟାପିଟାଲ ଏଟା ନାହିଁ। ତ କ'ଣ ହେଲା ନା ଇଏ ହେଉଛି ତାର କାରଣ। Small a is the cause of capital A, ହେଲା? ସ୍ମଲ୍ ଏଟା, ଏଇ ଯେଉଁ ସାନ ଏଟା ହେଉଛି ବଡ଼ ଏର କାରଣ। କ୍ଲିଅର? ତମେ ଯଦି ଦେଖିବ କ'ଣ ନା ଏକ୍ଜାମ୍ପଲ୍ ତମେ ଖୋଜିବ ନା, ତମେ ଦେଖିଲ କି ବେଳେବେଳେ କୁହନ୍ତିନି କି ନା ଗାଁ ସାରା ମ୍ୟାଲେରିଆ ବ୍ୟାପି ଯାଇଛି ଯଦି କହିବ। ହେଲେ ଯେତେବେଳେ ଯିଏ କ'ଣ କରୁଥିବ ନା ଏକ୍ସପେରିମେଣ୍ଟ କରୁଥିବ କି ବ୍ଲଡ଼ ଟେଷ୍ଟ କରୁଥିବ, ଜଣେ ସର୍ଭେ କରିବାକୁ ଆସିବ, କେମିତି ହେଉଛି ନା ଯେଉଁମାନଙ୍କୁ ମ୍ୟାଲେରିଆ ଜ୍ୱର ହେଇଛି, ହେଲା? ଯେଉଁମାନଙ୍କୁ ମ୍ୟାଲେରିଆ ଜ୍ୱର ହେଇଛି, ସେଇମାନଙ୍କୁ କ'ଣ ହେଇଛି ନା ମଶା କାମୁଡ଼ିଛି। କ'ଣ ନା ମାଇ ମଶା କାମୁଡ଼ିଛି। ତ ତାପରେ କ'ଣ ହେଲା ନା ଯେଉଁ ଲୋକମାନଙ୍କୁ ମ୍ୟାଲେରିଆ ହେଇଛି, ସେଇମାନଙ୍କୁ ଦେଖାହେଲା କି ମଶା କାମୁଡ଼ିଛି। ତ ତମେ କ'ଣ କହିବ କି ମ୍ୟାଲେରିଆଟା ହେଉଛି, ମଶା କାମୁଡ଼ିବାଟା ହେଉଛି ମ୍ୟାଲେରିଆର କାରଣ, ହେଲା? ଆଉ ଗୋଟେ ଜିନିଷ କ'ଣ ଦେଖିବ ନା ଯେଉଁଠି ଲୋକମାନଙ୍କୁ ଟେଷ୍ଟ କରାହେଇନି, ସେଠି ମ୍ୟାଲେରିଆ ବାହାରିନି, ସେଠି ଦେଖାହେଉଛି କ'ଣ ନା ସେମାନଙ୍କୁ ମଶା କାମୁଡ଼ିନି। ତ ସିଏ ହେଲା ନେଗେଟିଭ୍ ଜିନିଷ, ହେଲା? ଠିକ୍ ଅଛି? ଏଇଠି ତମେ ଦେଖୁଥିଲ ଯେମିତିକି ଏଇଟା ଯେଉଁଠି ପ୍ରେଜେଣ୍ଟ ଅଛି, ସେଇଠି। ଏଇଠି ତମେ ଦେଖିବ କି ଯେଉଁଠି ଲୋକଙ୍କୁ ମଶା କାମୁଡ଼ିଛି, ସେଇଠି ମ୍ୟାଲେରିଆଟା ପଜିଟିଭ୍ ଆସିଛି। ଏଇଠି ଦେଖିଲ, ଯେଉଁ ଲୋକମାନେ ମଶାରେ ଟାଙ୍ଗିକିନା ଶୋଉଥିଲେ, ସେମାନଙ୍କୁ ମଶା କାମୁଡ଼ିନି, ସେଇଠି କ'ଣ ହେଇଛି ନା ସେଇଠି ମ୍ୟାଲେରିଆ ହେଇନି। ତ ଇଏ ହେଲା ପଜିଟିଭ୍, ଇଏ ହେଲା ନେଗେଟିଭ୍। ଏଇଠି ଅଛି, ଏଇଠି ନାହିଁ। ଏଇ ଦୁଇଟା ଭିତରେ ଯେଉଁଟା ଫରକ ଆସିଲା, ସିଏ ହେଉଛି ତାର କାରଣ। କ୍ଲିଅର? I think clear ହେଇଯାଇଛି। ଦେଖ, ହେଲେ ତମେ କାହାକୁ, ତାର ଲକ୍ଷଣ କ'ଣ ଅଛି, ମାନେ ତମେ କାହାକୁ କହିବ ଏଇଟା ତମର କ'ଣ ନା ଅନ୍ୱୟ ବ୍ୟତିରେକ ପଦ୍ଧତି ବୋଲି, ହେଲା? ମୁଖ୍ୟତଃ ପରୀକ୍ଷଣ ଭିତ୍ତିକ ପଦ୍ଧତି ନା, ମାନେ କ'ଣ ନା ଏଇଟା ଅବଜର୍ଭ କରିବ, କେଉଁଠି କେଉଁଟା ହେଇଛି, କେଉଁଟା ହେଉନି, ସେ ଅବଜର୍ଭ କରିବ ବା ପର୍ଯ୍ୟବେକ୍ଷଣ। କରିବ। ସେଥିପାଇଁ ତାକୁ ପର୍ଯ୍ୟବେକ୍ଷଣ ଭିତ୍ତିକ କୁହାହେଉଛି। ଦ୍ୱୈତ ଅନ୍ୱୟ ପଦ୍ଧତି କ'ଣ ପାଇଁ କୁହାହେଉଛି? ଅନ୍ୱୟ ମାନେ କ'ଣ କି ନା ଯେଉଁଠି ଯେଉଁଠି ପ୍ରେଜେଣ୍ଟ ଥିବ, ସେଇଠି ସେଇଠି ତୁମର ହେବ, ମାନେ ଯେଉଁଟା ଯେଉଁଟା କମନ୍ ଥିବ। ଯେହେତୁ ଦୁଇଟା ଯାକରେ ପଜିଟିଭ୍ ଇନଷ୍ଟାନ୍ସ ଆଉ ନେଗେଟିଭ୍ ଦୁଇଟା ଯାକରେ, ମାନେ କ'ଣ ଦେଖ, ଏଇଠି ଯେଉଁଟା କମନ୍ ଭାବରେ ପ୍ରେଜେଣ୍ଟ ଅଛି 1, 2, 3 ତିନିଟା ଯାକ ଇନଷ୍ଟାନ୍ସରେ, ଏଇଠି ସେଇଟା 1, 2, 3 ତିନିଟା ଯାକ ଇନଷ୍ଟାନ୍ସରେ କ'ଣ ହେଇଛି ନା ଆବସେଣ୍ଟ ଅଛି। କ୍ଲିଅର? ସେଇଠି ଆବସେଣ୍ଟ ଅଛି। ତ ଇଏ ସେଥିପାଇଁ ଆମେ ତାକୁ କ'ଣ କହୁଛେ ନା ଯେହେତୁ ଖାଲି କେଉଁଟା କମନ୍ ଅଛି ଆମେ ଦେଖୁଛେ ବା ସାଧାରଣ ଭାବରେ ପ୍ରେଜେଣ୍ଟ ଅଛି ବା ଆବସେଣ୍ଟ ଅଛି, ସେଥିପାଇଁ ଆମେ ତାକୁ କ'ଣ କହୁଛେ ନା ଦ୍ୱୈତ ଅନ୍ୱୟ ପଦ୍ଧତି ଆମେ କହୁଛେ। ତାପରେ କ'ଣ ନା ପର୍ଯ୍ୟବେକ୍ଷଣ ଭିତ୍ତିକ ହେଲେ ମଧ୍ୟ ଏହା ଏକ ପ୍ରମାଣ ପଦ୍ଧତି। ସିଏ ପର୍ଯ୍ୟବେକ୍ଷଣ କଲେ ମଧ୍ୟ, ମାନେ ଯେଉଁ କେଉଁଠି କ'ଣ ହେଉଛି ସେଇଟାକୁ ଅବଜର୍ଭ କଲେ ବି ସେ କ'ଣ ନା ଗୋଟେ ଜିନିଷ ପ୍ରମାଣ କରୁଛି କି ଲାଷ୍ଟରେ କିଏ କାହାର କାରଣ। ସେଥିପାଇଁ ତାକୁ ଆମେ କ'ଣ କହୁଛେ ନା ପର୍ଯ୍ୟବେକ୍ଷଣ ହେଲେ ବି ଇଏ କ'ଣ ଗୋଟେ ନା ଗୋଟେ ପ୍ରମାଣ ପଦ୍ଧତି। ଆଉ କ'ଣ ନା ପରୋକ୍ଷ ଭାବେ ଏହା ଏକ ବ୍ୟତିରେକ ପଦ୍ଧତି। ଯେହେତୁ କ'ଣ ହେଉଛି ନା ଆମେ ଇନଷ୍ଟାନ୍ସରେ ଦେଖୁଛେ କି କେଉଁଟା କ'ଣ ନା ଡିଫରେଣ୍ଟ ରହୁଛି, କ'ଣ ଡିଫର କରୁଛି, କେଉଁଟା ବ୍ୟତିରେକ ହେଲା, ତ ସେଥିପାଇଁ ଆମେ ତାକୁ କ'ଣ କହୁଛେ ନା ୟାକୁ ପରୋକ୍ଷ ଭାବରେ ଇଏ ବ୍ୟତିରେକ ପଦ୍ଧତି ବୋଲି ଆମେ ତାକୁ କହୁଛେ। ତାପରେ ହେଲା କ'ଣ ନା ତାର ଲାଭ କ'ଣ ହେଉଛି ନା ପର୍ଯ୍ୟବେକ୍ଷଣ ଭିତ୍ତିକ ହୋଇଥିବାରୁ ଏହାର ବ୍ୟାପକତା ଅଧିକ। ତୁମକୁ ଯଦି କହିବ ଉପକାରିତା ଲେଖ କି ଅନ୍ୱୟ ବ୍ୟତିରେକ ପଦ୍ଧତି ଯେଉଁ ହେଲା ତାର ଉପକାରିତା ଲେଖ। ଉତ୍କର୍ଷ ମାନେ ଉପକାରିତା, ଓକେ। ଉତ୍କର୍ଷ ମାନେ ଉପକାରିତା ବା ଆଡ଼ଭାଣ୍ଟେଜ୍। ତ ପର୍ଯ୍ୟବେକ୍ଷଣ ଭିତ୍ତିକ ହୋଇଥିବାରୁ ଏହାର ବ୍ୟାପକତା ଅଧିକ। ଯେହେତୁ ୟାକୁ ଆମେ ଅବଜର୍ଭ କରୁଛେ, ଯେଉଁଠି ଯେଉଁଠି ଅବଜର୍ଭେସନ୍ ହେଉଥିବ, ସେଇଠି ସେଇଠି ଇଏ ହେଇପାରିବ। ତ ପର୍ଯ୍ୟବେକ୍ଷଣ ଯୋଗୁଁ ସେ କ'ଣ ନା ୟାର ପରିସରଟା ଅଧିକ, ମାନେ ବ୍ୟାପକ। ତାପରେ ପରୀକ୍ଷଣ ଭିତ୍ତିକ ବ୍ୟତିରେକ ପଦ୍ଧତିର ସହାୟକ, ତେଣୁ ପ୍ରାମାଣିକ। ଏହା କ'ଣ ନା ୟାକୁ ମେଥଡ଼ ଅଫ୍ ପ୍ରୁଫ୍ ବି କହୁଛେ। ଆଉ କ'ଣ ନା ଏହା ବହୁ କାରଣ, ତାର ଅପକର୍ଷ ଯଦି ତମେ ଦେଖିବ, ଅପକାରିତା କ'ଣ ନା ଏହା ବହୁ କାରଣବାଦ ଜନିତ ଦୋଷରୁ ମୁକ୍ତ ନୁହେଁ। ମାନେ ଯଦି ଏଇଠି ତମେ ଦେଖିଲ କି କେବଳ ଏଇଠି ଏଇଟା ପ୍ରେଜେଣ୍ଟ ଥିଲା, ଏଇଠି ଏଇଟା ପ୍ରେଜେଣ୍ଟ ହେଲା, ତ ଏଇଠି କେବଳ ଏଇଟା ଆବସେଣ୍ଟ ଥିଲା, ସେଥିପାଇଁ ଏଇଠି ଆବସେଣ୍ଟ ହେଇଛି। ହେଲେ ଯଦି ଏଇଠି ଏ ପାଖରେ ଇଟା ସବୁଠି ଲେଖିଦେବା, ସରି, ଏଇଠି ଇଟା ଅଛି ନା କି ଜି, ହଁ, ଜିଟା ନେବା ଭଲ ହେବ। ହେଲା, ଜିଟା ଯଦି ସବୁଠି ଏପଟେ ସ୍ମଲ୍ରେ ହେଲା, ସବୁଠି ଯଦି ଆମର ଜି ପ୍ରେଜେଣ୍ଟ ଅଛି, ଏଠି ବି ହେଲେ ଜି ପ୍ରେଜେଣ୍ଟ ଅଛି, ହେଲା, ଏଠି କ'ଣ ହେବ ନା ସେଇଠି ଏ ସାଙ୍ଗରେ ଜିଟା ବି ଆବସେଣ୍ଟ ରହୁଛି। ତ ତମେ ଦୁଇଟା ହେଲା, କାହାକୁ କାହାର କାରଣ କହିବ? ଜିଟା ଏର କାରଣ ନା ଏଟା ଜିର କାରଣ? କିଏ କାହାକୁ କହିବ ଜାଣିପାରିବନି ତମେ। ତ ସେଠି ହେବ କ'ଣ ନା ସେଠି ଏଇ ମେଥଡ଼ଟା ତମର କ'ଣ ହେବ ନା ଫେଲ୍ ମାରିବ, ତମେ ଜାଣିପାରିବନି କିଏ କାହାର କାରଣ ବୋଲି। ତାପରେ ଆଉ କ'ଣ ନା କାରଣିକତା ଓ ସହାବସ୍ଥିତିର ପାର୍ଥକ୍ୟ ସ୍ପଷ୍ଟ ନୁହେଁ। ସହାବସ୍ଥିତି ମାନେ କ'ଣ ନା ମାନେ କେଉଁଟା କାରଣ ଆଉ କେଉଁଟା ତା ଜଷ୍ଟ ତା ସହିତ ସହାବସ୍ଥାନ କରୁଛି ବୋଲି ତମେ ଜାଣିପାରିବନି। ଯେମିତିକି ତମକୁ ଯଦି କୁହାହବ କି ଦିନଟା ରାତିର କାରଣ, କ'ଣ ଦିନ ପରେ ରାତି ଆସେ, ସମାନ ସେ ସହାବସ୍ଥାନ କରୁଛନ୍ତି। ଅବସ୍ଥାନ ମାନେ କ'ଣ? ରହିବା। ତାଙ୍କ ସାଙ୍ଗ ସାଙ୍ଗ ହେଇକିନା ସେ ରହୁଛନ୍ତି କି ରାତି ଗଲା, ରାତି ଏଠି ସରିଲା, ପୁଣି ଏଠି ଦିନ ଷ୍ଟାର୍ଟ ହେବ, ପୁଣି ଦିନ ସରିଲା, ପୁଣି ଆଉ ଥରେ ରାତି ଷ୍ଟାର୍ଟ ହେବ। ଏଇ ଯେଉଁ ଗୁଡ଼ାକ ହେଉଛି କ'ଣ ନା ୟାକୁ କୁହନ୍ତି ସହାବସ୍ଥିତି। ତ ଦିନଟାକୁ ଯଦି ତମେ ରାତିର କାରଣ ବୋଲି କହିବ, ତ ସେ ଏଇଟା କ'ଣ ହେବ ନା ଏଇଠି ପାର୍ଥକ୍ୟଟା ସ୍ପଷ୍ଟ ହେବନି। ତ ସେଇଠି କ'ଣ ହେବ ନା ତମର ଭୁଲ ହେଇଯିବ, ହେଲା। ତ ତମେ ସେମିତି କହିପାରିବ ନାହିଁ। ତ ତମେ କେଉଁଟା କାରଣ ବୋଲି ବି ଜାଣିପାରିବନି। ତମେ କହିବ ଦିନଟାକୁ ରାତିର କାରଣ କହିଦେଇଥିବ, ହଁ ନା ନାହିଁ? କିନ୍ତୁ ସେଇଟା ନୁହେଁ। ସେଇଟା କ'ଣ ନା ସହାବସ୍ଥାନ କରୁଛନ୍ତି। କାର୍ଯ୍ୟ ସମ୍ମିଶ୍ରଣ କ୍ଷେତ୍ରରେ ବିଫଳ। କାର୍ଯ୍ୟ ସମ୍ମିଶ୍ରଣ ଯଦି ହେଇଗଲା କି ତାର ଇଫେକ୍ଟଟା ଯଦି ହେଲେ ମିଶିଯାଇଛି, ତମେ ହେଲେ କ'ଣ ହେବ ନା ସେଇଠି ହେଲେ ଏଇ ମେଥଡ଼ଟା ତମର କାମ କରିବନି କାରଣ କାର୍ଯ୍ୟ କିଏ କେଉଁଟା ଜାଣିବା ପାଇଁ। ତାପରେ ହେଲା ନିୟତ କାରଣ କ୍ଷେତ୍ରରେ ଏହା ପ୍ରଯୁଜ୍ୟ ନୁହେଁ। କ'ଣ ନା ମାଧ୍ୟାକର୍ଷଣ ଶକ୍ତି, ଉତ୍ତାପ, ବାୟୁ ଇତ୍ୟାଦି ନିୟତ କାରଣର ସମ୍ପୂର୍ଣ୍ଣ ଅପସାରଣ ସମ୍ଭବ ନୁହେଁ। ଏ କ୍ଷେତ୍ରରେ ନଞ୍ଜର୍ଥକ ଉଦାହରଣରେ ଉପଲବ୍ଧ ସମ୍ଭବ। ମାନେ ଏଇଠି ତମେ ହେଲେ କିଛି ଡିଫରେଣ୍ଟ ହିଁ କରିପାରିବନି, ହେଲା। ଡିଫରେନ୍ସ କ'ଣ ବୋଲି ତମେ ବାହାର କରିପାରିବନି, ହେଲା। ଆଉ ଗୋଟେ ପଏଣ୍ଟ କ'ଣ ନା ସମ୍ପୂର୍ଣ୍ଣ ପ୍ରାମାଣିକତା ଦେବାରେ ଏହା ସଫଳ। ନୁହେଁ। ସମ୍ପୂର୍ଣ୍ଣ ପ୍ରାମାଣିକତା ଇଏ ଦେଇପାରିବନି। ୟାର ଯାହା ବି ରେଜଲ୍ଟ ଆସିଲା କି ଏଟା ଏର କାରଣ କି ଜିଟା ଜିର କାରଣ ବୋଲି, ତମର ସେଇଟା କ'ଣ ନା ବେଳେବେଳେ ସମ୍ଭାବନା ଅଛି କି ସେ ଚେଞ୍ଜ ହେଇଯାଇପାରିବ। ହେଲା ତ, ତମର ଏତିକିରେ ହିଁ ସରିଗଲା ଭାଇ, ଏତିକିରେ ତମର ସରିଗଲା। ନେକ୍ସଟ କ୍ଲାସ୍ରେ ତମର କ'ଣ ଦେଖିବ ନା ସହଚାରୀ ପରିବର୍ତ୍ତନ ପଦ୍ଧତି। ଓକେ, ନେକ୍ସଟ କ୍ଲାସ୍ରେ ତମର ସହଚାରୀ ପରିବର୍ତ୍ତନ ପଦ୍ଧତି। ଇନଫ୍ୟାକ୍ଟ ସେଇଟା ସକାଳ ସୁଦ୍ଧା ହିଁ ବନେଇଦେବି। ଆଉ ତମର ପରୀକ୍ଷା ଆସିଲାଣି, ମନ ଦେଇକିନା ପାଠ ପଢ଼। ଖାଲି ଯେ ଲଜିକ୍ ପଢ଼ିବ ସେମିତି ନୁହେଁ, ସବୁ ବିଷୟ ପଢ଼। ହେଲା, ଲଜିକ୍ରେ ମୁଁ ଭାବୁଛି ଆମର ଲାଷ୍ଟ ଆଡ଼କୁ ତ ଟାଇମ୍ ବଳିଯିବ, ସେଇଥିରେ ଆମେ କୋଶ୍ଚିନ୍ ଆନ୍ସର୍ କରିବା। ହେଲା ତ, ଆଜି ପାଇଁ ଏତିକି। Thank you so much for watching and ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ, ତାକି ନେକ୍ସଟ କ୍ଲାସ୍ ଆସିଲା ବେଳକୁ ତୁମେ ଜାଣିପାରିବ। ନହେଲେ ଜାଣିପାରୁନଥିବ, ସେମିତି ସର୍ଚ୍ଚ କରୁଥିବ ୟୁଟ୍ୟୁବ୍ ସାରା। Okay, so thank you.